डिलीशियस पीस सब मस्त बासन आसी बढ़िया बासन रमेश भाई पार्टी मुझे शुणी प्रथम थर कहीं रेटिंग से नाइन नाइन कैसे वर्ष तेल आरम्भ कर ये तो मतलब चलिया खोलिया पचास वर्ष होगा मेल पैंतीस वर्ष चालीस वर्ष होगा मेल ସେତେବେଳେ ତ ବାପା ସତୁରୀ କିଲୋ ଅଶୀ କିଲୋ ମଟନ ବାପା କରୁଥିଲେ ଏବେ ଦଶ ବୁଧବାର ଶୁକ୍ରବାର ଦଶ କିଲୋ ଆଠ କିଲୋ ଏମିତି ଯାଉଛି ବୁଧବାର ଶୁକ୍ରବାର ନାଇଁ ଏକର ମଟନ ବହୁତ ଭଲ କରନ୍ତି ମାଛ ବି ବହୁତ ଭଲ କରନ୍ତି ଦେଖନ୍ତୁ ପିସ୍ ଦେଖନ୍ତୁ କେଉଁଭଳିଆ ପିସ୍ ଅଛି ଆମେ ଟିକେ ମଟନ ପ୍ରିୟ ତେଣୁକରି ଆମେ ଟିକେ ବୁଧବାର ଶୁକ୍ରବାର ଆସି ମଟନ ଖାଉ ମଟନ ହେଲା ମାତ୍ର ପଇଁତିରିଶ ଟଙ୍କା କିଲୋ କିଲୋ ମିଲ୍ଟା ଚାଳିଶ ଟଙ୍କା ଭିତରେ ଯାଇଥିଲା ଚାଳିଶ ପଚାଶ ଭିତରେ ମିଲ୍ଟା ମଟନ ମିଲ୍ଟା ଭାଇ ଭଉଣୀ ମାନେ ଲୋକେସନଟା ଦେଖିକି ଏଇଟା ହଉଛି ଆମର କଳ୍ପନା ଛକ ଏଇଟା ହଉଛି ଆମର କଳ୍ପନା ଛକ କଳ୍ପନା ଛକ ଟୁଆର୍ଡସ ଯଦି ଆପଣ ଆସୁଛନ୍ତି ବିଜେପି କଲେଜ ଆଡ଼କୁ ଫ୍ରଣ୍ଟରେ ଆମର ଅଛି ବଞ୍ଜକଳା ମଣ୍ଡପ ତାର ପୁରା ଅପୋଜିଟ୍ରେ ଭାଇଙ୍କର ହୋଟେଲଟା ଏଠି ଦେଖିପାରିବେ ହୋଟେଲ ତ୍ରିନାଥ ଲେଖା ହେଇଛି ଏଇଠି ଆମର କୋର୍ଟ କୋର୍ଟ ଫ୍ରଣ୍ଟ ପୁରା ଭାଇଙ୍କର ହୋଟେଲଟା ଏଠି ଦେଖିପାରିବେ ଲୋକ ବସି ଖାଉଛନ୍ତି ଅଲରେଡି ହୋଟେଲ ତ୍ରିନାଥ ମ୍ୟାପ୍ ଲିଙ୍କଟା ଡେସ୍କ୍ରିପସନରେ ଦେଇଦେବି ମାଛ ମିଲ୍ଟା କେତେ ଲୋକ ରହୁଛି ସତୁରୀ ଟଙ୍କା ଗୋଟେ ପିସ୍ ମାଛ ଦୁଇ ପିସ୍ ଆସିବ ଆଚ୍ଛା ଦୁଇ ପିସ୍ ଶହେ ଟଙ୍କା ଚିକେନ୍ ଚିକେନ୍ ଶହେ ଟଙ୍କା ଆଚ୍ଛା ଆଚ୍ଛା ସାଲାଡ଼ଟା ଏପଟେ ଅଛି ଝୁଡ଼ଙ୍ଗ ଆଳୁ ଭଜା ଭଜାଟା ଦିଆହଉଛି କମ୍ପଲସରି ସବୁଥିରେ ଆଚ୍ଛା ପୋଟଳ ଆଳୁ ତରକାରୀଟା ଡାଲିଟା ଏଇଟା ଭାଇ ଭାତ ଉଷ୍ଣା ଭାତ ସେତେବେଳେ ବାପା ସତୁରୀ କିଲୋ ଅଶୀ କିଲୋ ମଟନ ବାପା କରୁଛନ୍ତି ବୁଧବାର ଶୁକ୍ରବାର ଦଶ କିଲୋ ଆଠ କିଲୋ ଏମିତି ଯାଉଛି ବୁଧବାର ଶୁକ୍ରବାର ଏପଟୁ ପଳାଇ ଆସିଛି ତାପରେ ଏସ୍ଟି ଅଫିସ ଉଠିଗଲା ସବୁଆଡେ ଆଚ୍ଛା ଇଏ କେତେ ଦିନ ପାଇଁ କିଛି ଅଛି ଟେମ୍ପୋରାରୀ ରିପୋର୍ଟ ସେପଟୁ କେବେ ଯିବ ଚାରି ବର୍ଷ ପରେ ଏଇଠି ଚାଲିବ ତିନି ଚାରି ବର୍ଷ କାମ ସରିଲା ପରେ କାମ ସରିଲା ପରେ ସେପଟୁ ତିନି ଚାରି ବର୍ଷ ପର୍ଯ୍ୟନ୍ତ ପୁରା ଏଇ ଜାଗାରେ ରହିବ ମଟନଟା ମିଳୁଛି ମାନେ ସବୁଦିନ ମିଳୁଛି ନା ସବୁଦିନ ସବୁଦିନ ଖାଲି ସଂକ୍ରାନ୍ତି ଛାଡ଼ିଦେଲେ ନହେଲେ ସବୁବେଳେ ମଟନ ମୋର ସବୁଦିନ ମଟନ ମିଳୁଛି କିଲୋ ହଉ ଚାରି କିଲୋ ହଉ ଯେତିକି କରିବାଟା ବାର ଦେଖିକି କରାଯାଉଛି ଆଉ ମଟନ ଘଣ୍ଟା ପାଇଁ ଦୁଇଶହ ଟଙ୍କା ମଟନ ଆମେ ଏଙ୍କ ପାଖରେ 2006ରୁ ଖାଇ ଆସୁ 2006ରୁ 17 ବର୍ଷ ହେଲା ଆମେ ଏଠି ଖାଉଛୁ ନାଇଁ ଏଙ୍କର ମଟନ ବହୁତ ଭଲ କରନ୍ତି ମାଛ ବି ବହୁତ ଭଲ କରନ୍ତି ବେଳେବେଳେ ମୁଢ଼ି ଘାଣ୍ଟ ହୁଏ ସେଇଟା ସବୁଦିନ ହୁଏନି ବେଳେବେଳେ ମୁଢ଼ି ଘାଣ୍ଟ ହୁଏ ମାସକୁ ପ୍ରାୟ ଥରେ କିମ୍ବା ଦୁଇଥର ମୁଢ଼ି ଘାଣ୍ଟ ହୁଏ କିନ୍ତୁ ଯେଉଁ ମଟନ କରନ୍ତି ମଟନ ଦେଖନ୍ତୁ ପିସ୍ ଦେଖନ୍ତୁ କେଉଁଭଳିଆ ପିସ୍ ଅଛି ଆମେ ଟିକେ ମଟନ ପ୍ରିୟ ତେଣୁକରି ଆମେ ଟିକେ ବୁଧବାର ଶୁକ୍ରବାର ଆସି ମଟନ ଖାଉ ମଟନ ଦିଅନ୍ତି ଆଳୁ ଦିଅନ୍ତି ଚର୍ବି ଦିଅନ୍ତି କଲିଜା ଦିଅନ୍ତି ଆଉ ମିଲ୍ରେ ଆପଣ ଦେଖନ୍ତୁ ସାଧା ପୋଟଳ ଆଳୁ ତରକାରୀ ଟିକେ ଦେଇଛନ୍ତି ଝୁଡ଼ଙ୍ଗ ଆଳୁ ଭଜା ଟିକେ ଦେଇଛନ୍ତି ଆଉ ଆପଣ ସାଲଡ଼କୁ ଯଦି କମ୍ପେୟାର କରିବେ ଏଇ ସାଲଡ଼ ପୁରା ମାନେ ଫ୍ରେଶ୍ ଆସିଛି ମୁଁ ପ୍ରଥମ ଖାଉଛି ଆଜ୍ଞା ଟେଷ୍ଟ ପୁରା ଫାଷ୍ଟ କ୍ଲାସ୍ ଫାଷ୍ଟ ଆଜ୍ଞା ଟେଷ୍ଟ ଭଲ ଅଛି ମଟନ ପିସ୍ ଗୁରା ବି ମାନେ ମସ୍ତ ମାନେ ଭଲ ପିସ୍ ରଖିଛନ୍ତି ଆଜ୍ଞା ଭାଇ କୁନା ଦାସ ଆଜ୍ଞା ବାପାଙ୍କର ଏଠି 40-50 ବର୍ଷ ହେଲାଣି ହୋଟେଲ ହେଲାଣି 50 ବର୍ଷ ହେଲାଣି ସେ ଭିତରେ ଥିଲା ଭିତରେ ଏକା ଭଙ୍ଗାଭଙ୍ଗିରେ ଏକା ବାହାରେ ଟିକେ ଏଇତେ 4-5 ମାସ ହେଲା ବାହାରେ ଚାଲିଛି ଏଇଠି ଏକା ଆଉ ବାପା ଭିତରେ ରହୁଥିଲେ ବାପା ଏକା ଘରକୁ ରନ୍ଧାନ୍ତି କରିକି ଏଠିକି ପଠାଉଛନ୍ତି ଜିନିଷ ମୁଁ ଏଠି ବେପାରକୁ ଯେ ଠିଆ ହେଇକି ବାହାରେ ଆଉ ରୋଷେଇ ସବୁ ଘରେ ଘରଟି ରୋଷେଇ ହେଉଛି ଏବେ 4-5 ମାସ ହେଇଗଲା ନହେଲେ ଏଇଠି ସବୁ ଭିତରେ ରୋଷେଇ ହେଉଥିଲା ଟାଇମିଂ ଆମର 11:30 12 ଭିତରେ ସବୁ ରୋଷେଇ ପ୍ରିପାରେସନ୍ ରେଡ଼ି ହେଇକି ସବୁ ଆସିକି ଏଠି ପହଞ୍ଚିଯାଉଛି ଆଉ ମିଲ୍ ସାଧା ରହୁଛି ମାଛ ରହୁଛି ଚିକେନ୍ ମଟନ୍ ସବୁ ଏମିତି ହେଇଛି ଆଉ ସାଧା ମିଲ୍ ହେଉ 70 ଟଙ୍କା ମାଛ ମିଲ୍ ହେଉ 70 ଚିକେନ୍ ରହୁଛି 100 ଟଙ୍କା ମଟନ୍ ମିଲ୍ 200 ଟଙ୍କା ରହୁଛି ଆଉ ମଟନ୍ ଚାରି ପିସ୍ ଝୁଳ ଆଳୁ ଚର୍ବି ଭଜା ସାଲଟ୍ ମଟନ୍
ମଟନ ଫୁଲ୍ଟା 26 ରହୁଛି 300 ଟଙ୍କା 8 ପିସ୍ ଦେଲେ 350 ଏମିତି ସବୁ ଆସୁଛି ରେଟ୍ ନେଇକି ଆଉ ଯେତେ ଚିକେନ୍ ରହୁଛି 4 ପିସ୍ ଚିକେନ୍ ଭାତ ସାଲଡ୍ 100 ଟଙ୍କା 90 ଟଙ୍କା ଲୋକ ଦେଖିକି ସେଇଟା ବେପାର ଚାଲିଛି ଆଉ ଗରିବ ଲୋକ ଟିକେ ଆସି ପହଞ୍ଚିଲା ପାଇଁ ମଉସା ନାଁରେ ହୋଟେଲ୍ଟା ଅଛି ରିନାଥ ମଉସା ନିଜେ ରୋଷେଇ ନିଜେ ନିଜେ ଆପଣ ନିଜେ ରୋଷେଇ କରୁଛନ୍ତି ପୁରା ହୋଟେଲ୍ ଷ୍ଟାର୍ଟ ଆଜି ଯାଏଁ ବି ନିଜେ ରୋଷେଇ କରୁଛନ୍ତି ମଟନ୍ ଥିଲା ମାତ୍ର 35 ଟଙ୍କା କିଲୋ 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 ଆପଣ କେତେରେ ବିକୁଥିଲେ ଅଲରେଡି ଚେୟାର ହେରିକା ପଡୁଛି ବସି ଖାଇବା ପାଇଁ ଏଇଠି ସୁବିଧା ଅଛି ଲୋକ ଖାଉଛନ୍ତି ଅଲରେଡି ପାଖାପାଖି 7-8 ଟେବୁଲ ପଡୁଛି ସେପଟେ ବି ଟେବୁଲ ଅଛି ଲୋକ ଖାଇବା ପାଇଁ ସିଟ୍ ସବୁ ଅଛି ପଛପଟେ ତ ଏଇଠି ସବୁ ଥୁଆ ହେଇଛି ମିଲ୍ ହେରିକା ଥୁଆ ହେଇଛି ସବୁ ଭାଇଙ୍କର ଭେଜ୍ ନନ୍ ଭେଜ୍ ସବୁ ଥୁଆ ହେଇଛି ଏଇଟା ଆମର ମଟନ ଥାଳିଟା ବଢା ହଉଛି ଦେଖୁଥିବେ ଡାଲି ଟିକେ ପକେଇ ମଟନ ଥାଳିରେ ଭଜାଟା କେବଳ ରହୁଛି ଆଉ ସାଲାଡ ଟିକେ ରହୁଛି ଆଚ୍ଛା ଭଜା ଟିକେ ସାଲାଡ ଟିକେ ଦିଆହେଲା ଆଉ ଏଇଠି ଦେଖନ୍ତୁ ମଟନଟା ବଢା ହେଲା ଆମର ଦେଖିବାର ତ ଏଇଟା ଆମର ମଟନ ବଢ଼ା ହେଇଗଲା ତ ଭାଇ ଫାଇନାଲି ମୋର ଆସିକି ଏବେ ପହଞ୍ଚିଯାଇଛି ମଟନ ମିଲ୍ ତ ମୁଁ ଦେଖେଇ ଦେଉଛି କ'ଣ କ'ଣ ସବୁ ଆଇଟମ୍ ଅଛି ତ ଭାତ ରହିଲା ତାପରେ ମଟନ ରହିଲା ଏଇଟା ରହିଲା ଆଳୁ ଝୁଡ଼ଙ୍ଗ ଭଜା ତାପରେ ଇଏ ରହିଲା ସାଲାଡ଼ଟା ଆଉ ଡାଲିଟା ଦେଉଛନ୍ତି କିନ୍ତୁ ଡାଲିଟା ମୁଁ ଆଣିନି ଆଉ ଖାଲି ମଟନରେ ଖେଳ ହେବ ପ୍ରାଇସ୍ ତ ଆର ପ୍ରାଇସ୍ ଅଛି 200 ଟଙ୍କା 200 ଟଙ୍କାରେ ଆପଣଙ୍କୁ 4 ପିସ୍ ମଟନ ମିଳିବ ବାକି ଆଳୁ ମିଳିବ ଆଉ ତାପରେ ଭାତ ପୁରା ସଫିସିଏଣ୍ଟ କ୍ୱାଣ୍ଟିଟି ଅଛି ଆଉ ଦେଖିପାରୁଥିବେ ମଟନଟା କେଉଁ ଟାଇପ୍ର ଦେଖାଯାଉଛି ଆଉ ପିସ୍ ଗୁଡ଼ାକ ବି ଦେଖନ୍ତୁ ପିସ୍ ଠିକ୍ଠାକ୍ ଅଛି ଭଲ ପିସ୍ ଅଛି ଆଉ ତା ସହିତ ଗୋଟେ ପିସ୍ ଛୋଟ ପିସ୍ ଆଳୁ ଅଛି ଆଉ ପୁରା ଗରମ ଅଛି ତ ସେଥିପାଇଁ ଧରି ହେଉନି ଠିକ୍ସେ ତ ଚାଲନ୍ତୁ ଦେଖିବା ଟେଷ୍ଟ କରିବା କେମିତି କ'ଣ ଲାଗୁଛି ଆଉ ଗୋଟେ ପିସ୍ କଲିଜା ଦେଇଛନ୍ତି ଭାଇ ଦେଖିପାରୁଥିବେ ତ ଚାଲନ୍ତୁ ଟେଷ୍ଟ କରିବା ବାସ୍ନାଟା ଏତେ ବଢ଼ିଆ ଆସୁଛି ମାନେ ପୁରା ଗୋଟେ ସେକେଣ୍ଡ ବି ଅପେକ୍ଷା କରିହେଉନି ବାସ୍ନାଟା ହଁ ବଢ଼ିଆ ବାସ୍ନା ହେଉଛି ପୁରା ଜବରଦସ୍ତ ଲାଗୁଛି ବଢ଼ିଆ ବାସ୍ନା ଆସୁଛି ମାନେ ବାସ୍ନାଟା ଯେମିତିଆ ଟେଷ୍ଟ ବି ପୁରା ବହୁତ ବଢ଼ିଆ ଆଉ ଯଦି ମାନେ କହିବାକୁ ଗଲେ କହିଲେ ମାନେ ମସଲା ମସଲି ସବୁକିଛି ପୁରା ପରଫେକ୍ଟ ଅଛି ମଟନଟା ଆଉ ଥରେ ଦେଖେଇ ଦେଉଛି ଆଉ ସିଝିଛି ବି ଦେଖନ୍ତୁ କେମିତି ସିଝିଛି ପୁରା ବଢ଼ିଆ ବାଗରେ ପୁରା ସିଝିଛି ଆରାମସେ ଛିଡ଼ି ଯାଉଛି ପୁରା ଖାସି ଆଉ ନାଇଁ ଟେଷ୍ଟ ବହୁତ ବଢ଼ିଆ ଅଛି ଖାସ କରି ପଇସା ହିସାବରେ ଯଦି ଆମେ କମ୍ପେୟାର କରିବା ଭଲ ଅଛି ତାପରେ ଯେଉଁ ଉଷୁନା ଭାତକୁ ଆର ହେଲା ଯେଉଁ ମଟନ କମ୍ବିନେସନଟା ମାନେ ଇଏ ଆଉ ତାପରେ ଯେଉଁ ପାଗଟା ଯେଉଁ ହୋଇଛି ନା ଏବେ ବର୍ଷା ଦିନ ଯେଉଁ ଚାଲିଛି ଯେଉଁଭଳିଆ ମୌସମଟା ହେଇଛି ସେଇଥିରେ ମଟନଟା ପୁରା ଜମି ଯାଉଛି ଆଉ ତାପରେ ଆଉ ଗୋଟେ ଜିନିଷ ଉଷୁନାକୁ ମଟନ ମାନେ ହେଲେ କହିବାକୁ ଗଲେ ଦୁଇ ଭାଇ ଇଏ ହେଲା ସାନ ଭାଇ ଇଏ ହେଲା ବଡ଼ ଭାଇ ଲେମ୍ବୁ ଲଙ୍କା କିଛି ଆବଶ୍ୟକ ନାହିଁ ଯାହା ମାନେ ଦେଇଛନ୍ତି କିଛି ବି ଦରକାର ନାହିଁ ସେ ଭାଇ ଯେମିତି କହୁଥିଲେ ତାଙ୍କର ମାନେ ଖାଲି ମଟନ ଝୋଳ ହେଲେ ଜଣେ ଖାଇଦେବ ଠିକ୍ ସେଇଭଳିଆ ଆଉ କିଛି ଦରକାର ନାହିଁ କେବଳ ଝୋଳ ହେଲେ ଆରାମସେ ଜଣେ ଖାଇଦେବ ମୁଁ ଯଦି ଜାଣିଥାନ୍ତି ଆଗରୁ ଖାଲି ଝୋଳରେ ହେଇଯିବ ବୋଲି ତାହେଲେ ମୁଁ ଏ ଭଜାକୁ ସାଲାଡ଼ ଆଣିନଥାନ୍ତି ଆଉ କିଛି ପଇସା କମିଯାଇଥାନ୍ତା ବୋଧରେ ଆଉ ଖାଇବା ବହୁତ ବଢ଼ିଆ ଲାଗିଲା
ତାପରେ ଯେଉଁ ସାଲାଡ଼ ଗୁଡ଼ା ଦେଇଛନ୍ତି ପୁରା ଫ୍ରେଶ୍ ଅଛି, କାକୁଡ଼ି ମାନେ ଦେଖିପାରୁଛ ଏମିତି ଟମାଟୋ ତେବେ ପୁରା ରେଟ୍ ଅଛି, କିନ୍ତୁ ଆଉ ଟମାଟୋ ପକେଇଛନ୍ତି ଭାଇ ସେଇଟା ବହୁତ ଭଲ ଲାଗିଲା। ହଁ ଆଉ କାକୁଡ଼ି ଟମାଟୋ ପିଆଜ ପୁରା ପକେଇକି ଆଳୁଟା ହେଇଛି, ଝୋଳଟା ପୁରା ରେଡ଼ି, ତା ସହିତ ଯେଉଁଟା ଗୋଟେ ଚର୍ବି ପିସ୍ ଦେଇଛନ୍ତି ପୁରା ବଢ଼ିଆ ହେଇଛି ପିସ୍ଟା, କଲଜା କଲଜା ଟିକେ ଟେଷ୍ଟ କରିବା। ମଟନ୍ ସାଇଜ୍ କ'ଣ ଭଲ ଅଛି ନା ମିଡ଼ିୟମ୍? ମଟନ୍ ସାଇଜ୍ ମିଡ଼ିୟମ୍ ଅଛି, ହଁ ଠିକ୍ ଅଛି, ମାନେ ଟେଷ୍ଟ ହିସାବରେ ଯଦି ଆମେ ଦେଖିବା ଠିକ୍ ଅଛି, ଆଉ ଯଦି ମଟନ୍ ସାଇଜ୍ ବଡ଼ ହେଇଯାଇଥାନ୍ତା କିନ୍ତୁ ଟେଷ୍ଟ ନଥାନ୍ତା, ତା'ର ଲାଭ କିଛି ନାହିଁ ନା, କିନ୍ତୁ ଟେଷ୍ଟ ହିସାବରେ ସାଇଜ୍ ପୁରା ପରଫେକ୍ଟ ଅଛି। ଖାଇବା ପିଇବା ତ ମୋର ସବୁ ସରିଲାଣି, ଆଉ ଯଦି ଆମେ ରେଟିଂ କଥା କହିବା ତାହେଲେ 10 ପୁରା 9 ରହିବ ମୋ ତରଫରୁ। ଆଉ ଯେହେତୁ ରୋଡ଼୍ ସାଇଡ଼୍ରେ ସମସ୍ତଙ୍କର ଗୋଟେ ମାଇଣ୍ଡରେ ଥାଏ ଯେ ରୋଡ଼୍ ସାଇଡ଼୍ରେ ଖାଇବା ଭଲ ମିଳେନି, କିନ୍ତୁ ଗୋଟେ ଫାର୍ଷ୍ଟ ଟାଇମ୍ ଗୋଟେ ଜାଗାରେ ଖାଉଛି ଯେଉଁଠିକି ରୋଡ଼୍ ସାଇଡ଼୍ରେ ବସିକି ଖାଉଛେ, ଆଉ ଗୋଟେ ଟେଷ୍ଟି ଖାଇବା ବି ଖାଉଛି। ଆଉ ଯଦି ପଇସା ହିସାବରେ ଆମେ କମ୍ପେୟାର୍ କରିବା ଖାଇବାକୁ ମୋତେ ବହୁତ ବଢ଼ିଆ ଲାଗିଲା, ଆଉ ମଟନ୍ ପିସ୍ ବି ପୁରା ବଢ଼ିଆ ଅଛି, ଟେଷ୍ଟ ବି ପୁରା ବଢ଼ିଆ ଅଛି, ସବୁକିଛି ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ଜମା ଭାବିନଥିଲି ଯେ ମାନେ ଏଇ ଟାଇପ୍ର ଖାଇବା ରୋଡ଼୍ ସାଇଡ଼୍ରେ ବସିକି ଖାଇବାକୁ ମିଳିବ, ଯେମିତିକି ଭାଇ କହୁଥିଲେ ତାଙ୍କର ମାନେ ଭିତରେ ଥିଲା ହୋଟେଲ୍ଟା ନା, ତ ସେଇ ହିସାବରେ ତ ଫାଇନାଲି ଖାଇବା ଶେଷ ଆମମାନଙ୍କ ନ ରମେଶ ଏକା ଖାଇଲେ, ରମେଶ ମଟନ୍ଟା ବହୁତ ବଢ଼ିଆ ଟେଷ୍ଟ ଥିଲା କହିଲେ, ଆଉ ରେଟିଂ ଦେଇଛନ୍ତି 9, ଯୋଉଟାକି ବିଶାଲ ଭାଇ କହିଲେ ଫାର୍ଷ୍ଟ ଟାଇମ୍ ରମେଶ ଭାଇ କିଛି ରମେଶ ଭାଇଙ୍କ ପାଟିରୁ ମୁଁ ଶୁଣିଲି ପ୍ରଥମଥର ପାଇଁ ରେଟିଂ ଏତେ 9 ଶୁଣିଲି ଭାଇ, 8.5 ସର୍ ପରେ କହିବାକୁ ଗଲେ ମୁଁ ପୁରା ହାତ ଦୁଇଟା ଯାକ ପୁରା ମେନ୍ଥା ମେନ୍ଥି କରି ଭଲସେ ଧୋଇଥିଲି, ବଡ଼ା ଲୋଭ କରିଦଉଛ ଭାଇ, ଆକ୍ଚୁଆଲି ବହୁତ ବଢ଼ିଆ ମାନେ ଟେଷ୍ଟ ଅଛି। ଆଉ ତାଙ୍କର ଯେମିତି ଦେଖିଲୁ ଆମେ କୋର୍ଟ ଭାଙ୍ଗି ଯାଇଛି ବାହାରେ କରୁଛନ୍ତି, ସ୍ପେସ୍ ଟିକେ କମ୍ ଅଛି, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ କରୁଛନ୍ତି, ମ୍ୟାପ୍ଲିଂ ଦିଆଯାଇଛି ଟେଷ୍ଟ କରିଛନ୍ତି, ରମେଶ ଭାଇ କହିଲେ ବଢ଼ିଆ ହେଇଛି ମାନେ ଖାଇବା ନିହାତି ବହୁତ ବଢ଼ିଆ ଭଲ ଲାଗିବ, କିନ୍ତୁ ଟିକେ ହାଲକେଇକି ଟିକେ କହିଦିଏ ଭଲ ଲାଗୁଛି ବୋଲି ଅବଶ୍ୟ ମାନେ ସେଇଟା ମାନେ ଦେଖନ୍ତୁ ଯୋଉଟା ଭଲ ବହୁତ ମାନେ ଭୁବନେଶ୍ୱରରେ ଯଦି ଗୋଟେ ଭଲ ବହୁତ ଭଲ ମଟନ ଗୋଟେ ଖୋଜୁଛନ୍ତି ଅଲଗା ବି ଆହୁରି ଖାଇପାରେ, କିନ୍ତୁ ଏଇଠି ଖାଇଲେ ମୋତେ ଭଲ ଲାଗେ। ଭାଇ ତମ ରେକର୍ଡ କିଏ କରିଥିଲା କୁହ ଭାଇ, ଯେହେତୁ ମଟନ୍ ସେ ଖାଉନାହାନ୍ତି ସେ ବି ସବୁଠୁ ବେଷ୍ଟ ବେଷ୍ଟ ମଟନ୍ ସେ ରେକମେଣ୍ଡ କରୁଛନ୍ତି, ତ ଯେଉଁମାନଙ୍କୁ ଭଲ ଭଲ ମଟନ୍ ଦରକାର ତାଙ୍କ ଭିଡିଓ ଦେଖନ୍ତୁ, ଦେଖ ମତେ କଣ୍ଟାକ୍ଟ କର, ପଇସା ଟିକେ ପଠାଅ ଫୋନ୍ ପେ ରେ, ତ ପଇସା ଯେତିକି ଡୋନେଟ୍ କରିବାକୁ ଚାହୁଁଛନ୍ତି ଆମ ଭଳିଆ ଗରିବ ଲୋକ ଡୋନେଟ୍ ବି କରିପାରିବେ। ଥ୍ୟାଙ୍କ ୟୁ, ଦେଖା ହେବ ନେକ୍ସଟ ଭିଡିଓ, ଜୟ ଜଗନ୍ନାଥ, ବାଏ ବାଏ ବାଏ।